ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ welcome କରୁଛି ଏସ୍ ଆର୍ ବ୍ଲଗିଂ ଓଡ଼ିଶା ଚ୍ୟାନେଲ୍କୁ ମୋର। ଆମେ ମର୍ଣ୍ଣିଂରୁ ଏବେ ଉଠିକି ଗାଧୋଇ ପାଧେଇ ସବୁ ରେଡ଼ି ହେଇଗଲାଣୁ। ତ ବ୍ରେକଫାଷ୍ଟ ବି ସରିଲାଣି। ତ ଦେଖିବା କ'ଣ ହେଉଛି ଆଗକୁ। କବିତା ଆଜି ଘରୁ ଯାଉଛି? ହଁ। କେତେବେଳୁ ଘରୁ ଯିବୁ? ଏଇ ଆଉ ଟିକେ ପରେ ଜଷ୍ଟ। ଏ ଗାଧୋଇ ପାଧୁଆ କିଛି ସରିନି ତୋର, ତୁ ଘରୁ ଯିବୁ ଆଜି? ଆଜି ଛୁଟି ଅଛି ବୋଲି ପିଲାଟା ମନ ଦେଖିଲା କି ଖୁସି। ମାନେ କାଲିଠୁ ଛୁଟି ମାନେ ନେବା କଥା, ସେ ଆଜି ଛୁଟି ନେଇକି ଯାଉଛି ଘରକୁ। ହଉ, ଠିକ୍ ଅଛି, ଦେଖିବା। ତୋତେ ଆଜି ଘରକୁ ଯା, ଆଜି ଆମେ ବୁଲିବାକୁ ଯିବୁ ତୋ ଦିଦିର ମୋର। ହଁ, ଏଇଟା ଠିକ ହବନି, ମୁଁ ଯିବି। ତାହେଲେ ମିତୁକୁ ଡାକିଦେ, ଆମେ ଯିବା ବୁଲିବାକୁ ଆଜି। ହଁ, ଯିବା। ଓକେ, ଠିକ୍ ଅଛି। ଦେଖିବା ଆଜି କ'ଣ ପ୍ଲାନିଂ ବନୁଛି। ବୋଧେ ଗାଧେଇ ସାରିଲାଣି? ନା, ଗାଧେଇନି। ଏବେ ଉଠିଛି, 9:30 ହେଲାଣି, ଏବେ ଉଠିଛି। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। କ'ଣ କରିବ ପିଲାଟା, ଦେଖ କ'ଣ କରିବ। ଆଉ ଟିକେ ଶୋଇବି। ଶୋଇପଡ଼ିଲା ଏ ଭାଇ। ହଉ, ଠିକ୍ ଅଛି, ଦେଖିବା। ବାଏ। ହାଏ ଗାଇଜ୍, ଦେଖିବା, ଏବେ ଲେଟ୍ ତ ହେଉଛି, ଟିକେ ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା ଟିକେ, ତାପରେ ଉଠିକି ଯିବା। ଦେଖିବା କ'ଣ ହେଉଛି ଆଗକୁ। କବିତା, ରେଡ଼ି ହେଇଗଲୁ? କୁଆଡ଼େ ଗଲୁ? ହଁ, ରେଡ଼ି। ଏବେ ଯିବୁ ଭାରି? ହଁ, ଏବେ ମୁଁ ଯାଉଛି ଘରକୁ। କୋଉଦିନ ଆସିବୁ? କାଲି ଆସିବି, ନହେଲେ ପରଦିନ ଆସିବି। କାଲି ନା ଭଲ। ବାକି ଖୁସି ଦେଖୁଛ ଟି, ମାନେ ବହୁତ ଖୁସି ସେ ଘରୁ ଯିବା ପାଇଁ। କାମ କରିବା ଜମା ଇଚ୍ଛା ନାହିଁ। ବିଲକୁଲ ନାହିଁ। ତ ନେକ୍ସଟ ରହି ରହି ପୁରା ବୋରିଂ ହେଇଗଲାଣି। ଖାଲି ଘରକୁ ଯିବ ଭାରି। ହଉ, ଠିକ୍ ଅଛି, ପିଲାଟା ଘରକୁ ଯାଉ, ବୁଲାବୁଲି କରିକି ଟିକେ ଆସୁ। ଦେଖିବା କ'ଣ ହେଉଛି। ଆଉ ଖାଇବା ପିଇବା କରିଛୁ ତ? ହଉ, ଠିକ୍ ଅଛି, ବାଏ। ବାଏ। ଗଲା। ହଉ।